ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟିଏ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଆଜ୍ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅନୁସାରେ କରୋନା ପଜିଟିଭ ଯେତ୍କି ବାହାରୁଛେ ତାଠାନୁ ଅତ୍କା ନୁକ ହେଉଛନ୍। ବାହାରିବାରଟା ତଲ୍କେ ତଲ୍ ଖସରୁଛି ଆର୍ ନୁକ ହେବାରଟା ଉପରକେ ଉପର ଚଢ଼ୁଛି। ଦରବାର ନାଇଁନ ଖାଲି ତର୍କି ଥିଲେ ବନେ ହେବା। 8182 ନୁକ ହେଇଥିବାର ବେଲ୍କେ 804981 ନୁକ ହେଇ ଘରକେ ଫିରିଲେ ନ ଏଛେନକା ଟିକିନିକିନୁ ଦେଖମା। 3405 ପହଚାନ ହେଇ 859526 ତକ ପହଞ୍ଚିଛି। କ୍ୱାରେଣ୍ଟାଇନରେ 1942 ଲୋକାଲ କେସ୍, 1463 ଏକ୍ଟିଭ କେସ୍, 5104 ଆର୍ ମରିଛନ୍ 42 ଆରୁ 3388 ତକ ପହଞ୍ଚିଛି। ସାମ୍ପଲ ଟେଷ୍ଟରେ ଜଣାପଡ଼ିଛି 1,27,77,739 ତକ। ଗୁଟ ଗୁଟ କରି ବାହାରିବାରଟା ଆର୍ ନୁକ ହେବାରଟା ଦୁହିଟା ଦେଖମା। ଖୋର୍ଦ୍ଧା ଜିଲ୍ଲା 500 ହେଇ ଶୀଘ୍ର ଅଛେ ଆର୍ ନୁକ ହେଇଛନ୍ 987। ଠିକ୍ ସେନ୍ତା ଅନୁଗୁଳ 183, ନୁକ 745, ବାଲେଶ୍ୱର 296, ନୁକ 423, ବରଗଡ଼ 66, ନୁକ 82, ଭଦ୍ରକ 199, ନୁକ 237, ବଲାଙ୍ଗୀର 18, ନୁକ 88, ବୌଦ୍ଧ 59, ନୁକ 303, କଟକ 230, ନୁକ 167, ଦେବଗଡ଼ 23, ନୁକ 30, ଢେଙ୍କାନାଳ 54, ନୁକ 332, ଗଜପତି 85, ନୁକ 45, ଗଞ୍ଜାମ 36, ନୁକ 55, ଜଗତସିଂହପୁର 129, ନୁକ 397, ଯାଜପୁର 391, ନୁକ 516, ଝାରସୁଗୁଡ଼ା 9, ନୁକ 69, କଳାହାଣ୍ଡି 54, ନୁକ 64, କନ୍ଧମାଳ 55, ନୁକ 67, କେନ୍ଦ୍ରାପଡ଼ା 73, ନୁକ 224, କେନ୍ଦୁଝର 89, ନୁକ 114, କୋରାପୁଟ 63, ନୁକ 242, ମାଲକାନଗିରି 72, ନୁକ 97, ମୟୂରଭଞ୍ଜ 187, ନୁକ 367, ନବରଙ୍ଗପୁର 83, ନୁକ 171, ନୟାଗଡ଼ 97, ନୁକ 418, ନୂଆପଡ଼ା 28, ନୁକ 330, ପୁରୀ 141, ନୁକ 304, ରାୟଗଡ଼ା 45, ନୁକ 110, ସମ୍ବଲପୁର 38, ନୁକ 102, ସୋନପୁର 25, ନୁକ 84, ସୁନ୍ଦରଗଡ଼ 48, ନୁକ 267, ଷ୍ଟେଟପୁଲ 73, ନୁକ 145 ତକ। ପିଏନ୍ସି ଅର୍ଦଲି କରିଛେ ଟୁଣି ସେନିଟାଇଜର ବ୍ୟବହାର କରବାର ସାଙ୍ଗେ ଦୁଦି ଗଜ ଦୂରିଆ ରହୁନ କରୋନା ତାର ତାର ଖବା। ଆଜ୍ଞା।
ଫାଇନ୍ ଦେବୁନି ଗାଡି ଥାନାକୁ ନେଇଯିବ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟୋରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ।